ତାରାଖଣ୍ଡରା ପଞ୍ଚାୟତର ଶଙ୍ଖଝର ଗାଁରେ, ଯେଉଁଠି ଦୀର୍ଘ 74 ବର୍ଷ ପରେ ପ୍ରଥମ ଥର ପାଇଁ ବିଜୁଳି ବତୀ ଦେଖିଥିଲେ ଗ୍ରାମବାସୀ। କିନ୍ତୁ ମାତ୍ର ମାସେ କି 2 ମାସ ପରେ ପୁଣି ଅନ୍ଧକାରରେ ତାଙ୍କର ଜୀବନ। ତ ଆଜି ଆମେ ସେଇ ଗ୍ରାମବାସୀଙ୍କଠାରୁ ଜାଣିବା କ'ଣ ରହିଛି ତାଙ୍କର ସମସ୍ୟା। ଆପଣଙ୍କର ଆମେ ଆଗେ ଯିବା, ଆମର ଭାଇ ଆପଣଙ୍କ ପରିଚୟଟା କୁହନ୍ତୁ। ମୋ ନାଁ ରଞ୍ଜିତ ବାନରା, ଶଙ୍ଖଝର ଆମ ଗାଁ। ଯେ ଭାଇ, ମୋର ପ୍ରଥମ ପ୍ରଶ୍ନ ହେଉଛି, ଏଇ ଗାଁରେ କେତେ ଜନସଂଖ୍ୟା କେତେ ଅଛି? ଏ 500-700 ଭିତରେ ହେଇଯିବ ଭାଇ। ତ ବର୍ତ୍ତମାନ ଆପଣ ଯେଉଁ ଏଠି ଗାଁକୁ ପ୍ରଥମ ଥର ପାଇଁ ବିଦ୍ୟୁତ କରେଣ୍ଟ କରାହେଇଥିଲା, ବିଦ୍ୟୁତ ଆସିଥିଲା, ବିଜୁଳି ବତୀ ଆପଣମାନେ ଦେଖିଥିଲେ, କିନ୍ତୁ ତାପରେ କ'ଣ ହେଲା, କ'ଣ ହେଲା ପ୍ରୋବ୍ଲେମ, କ'ଣ ରହିଲା ଆଉ କ'ଣ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ତାପରେ ଆଜ୍ଞା, ସେ ଟ୍ରାନ୍ସଫର୍ ଉଡ଼ିଗଲା ବୋଲି ସେମାନେ କହୁଥିଲେ, ଟ୍ରାନ୍ସଫର୍ ଉଡ଼ିଗଲା ଏଠି। ତାପରେ ଆମେ ଯାଇଥିଲୁ ଇଲେକ୍ଟ୍ରି ଅଫିସ୍, ସେମାନେ କହିଲେ ଯଦି ଆପଣଙ୍କର ଇଏ ବନା ହେବ, କିଛି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କିଛି ଲାଗିବ, 18 କି 20 ହଜାର ଭିତରେ ଲାଗିଯିବ। ସେଥିପାଇଁ ତାପରେ ସେମାନେ ଆସିଲେ ନାହିଁ ସେମାନେ। ତ ବର୍ତ୍ତମାନ ଆପଣଙ୍କର ଗାଁରେ ବିଜୁଳି ବତୀ ଜଳୁଛୁ କି? ନାହିଁ, ଜଳୁନାହିଁ। ବିଜୁଳି ବତୀ ବିଲକୁଲ ଜଳୁନାହିଁ। ତ ବର୍ତ୍ତମାନ ଶୁଣୁଥିଲେ ଆପଣମାନେ କି ବିଜୁଳି ବତୀ ବର୍ତ୍ତମାନ ଏଇ ଗାଁରେ ଜଳୁନାହିଁ। ବର୍ତ୍ତମାନ ସରକାର ଡିକ୍ଲେୟାର କରିଛନ୍ତି ଯେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ା ବା ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ା। ଆମେ କିଛି ସ୍କୁଲ ପିଲାଙ୍କୁ ପଚାରିବା ଯେ ତାଙ୍କର ପାଠପଢ଼ା କେମିତି ଚାଲିଛି, କ'ଣ କରୁଛନ୍ତି ସେମାନେ। ତୁମ ନାଁ କ'ଣ? ସିମରନ ବନାରା। କ'ଣ ବର୍ତ୍ତମାନ ଯେଉଁ ଆପଣଙ୍କର ପାଠପଢ଼ା ସରକାର ଘୋଷଣା କରିଛନ୍ତି ଯେ ପ୍ରଥମରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ୟୁଟ୍ୟୁବ୍ ମାଧ୍ୟମରେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ହେବ, ତ ଆପଣଙ୍କର ପାଠପଢ଼ା କେମିତି ଚାଲିଛି ଆଉ ବିଜୁଳି ବତୀ ବର୍ତ୍ତମାନ ଜଳୁନି, କ'ଣ ରହିଛି, କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି? ଏଇ ଗାଁରେ ତ ଲାଇନ୍ ଭଲ କରି ଆସେ ନାହିଁ, ତ ୟୁଟ୍ୟୁବ୍ ଦ୍ୱାରା ଲାଇନ୍ ଆସେ ନାହିଁ ଭଲ କରି, ତ ଟାୱାର ବି ପାଇ ନାହିଁ ଏଠି କିଛି, ତ ପଢ଼ିପାରନ୍ତି ନାହିଁ, ଚାର୍ଜ ବି କରିପାରନ୍ତି ନାହିଁ ମୋବାଇଲ, ତ ପଢ଼ିବାର ବହୁତ ସମସ୍ୟା ଅଛି ଏଠି। ତ ଆମେ ଆଉ କିଛି ଛୋଟ ଛୁଆଙ୍କୁ ବୁଝିବା ଯେ ତୁମ ନାଁ କ'ଣ ଝିଅ? ଅନିତା ମୁଣ୍ଡା। କେତେ କ୍ଲାସ୍ରେ ପାଠ ପଢୁଛ? 10। ଠିକ୍ ଅଛି, ବର୍ତ୍ତମାନ ଆପଣ ଯେଉଁ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଆପଣ କେମିତି ପାଠ ପଢ଼ୁଛନ୍ତି? ଲାଇନ୍ ନାଇଁ ତ ରାତିରେ ପଢ଼ିପାର ରାତିରେ ପାଠ ପଢ଼ିପାରୁନାହାନ୍ତି। ବର୍ତ୍ତମାନ ସ୍ଥିତି ଏହା ରହିଛି ଯେ ଏଇ ଗ୍ରାମରେ ପ୍ରାୟ 50ରୁ 60 ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି, ଏବଂ ଯେଉଁମାନେ କି ବିଦ୍ୟୁତ ନାହିଁ ଏବଂ ଏଥିରେ ନେଟୱାର୍କ ବି ମଧ୍ୟ ନାହିଁ, ସେଥିପାଇଁ ପାଠପଢ଼ାରୁ ସେମାନେ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଆମେ କିଛି ମହିଳାଙ୍କ ଠାରୁ ଜାଣିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଯେ ମାଉସୀ, ଆପଣଙ୍କ ନାଁ କ'ଣ? ଲୁତ୍ରୀ ମୁଣ୍ଡା। ଯେଉଁ ଆପଣଙ୍କର ଗାଁରେ ବିଦ୍ୟୁତ ନାହିଁ, କ'ଣ ଅସୁବିଧା ରହୁଛି ଆପଣଙ୍କର? ଆମର ବିଜୁଳି ଲାଇନ୍, ଆଉ ଛୁଆ ପାଠ ପଢ଼ିପାରୁନି, ଆଉ ଆମର ସାପ ଘରେ ପୋଷି ଯାଉଛନ୍ତି, ଛୁଆକୁ ପାଠ ପଢ଼ିପାରୁନି। ବର୍ତ୍ତମାନ ଯେଉଁ ଶଙ୍ଖଝର ଗ୍ରାମ, ଯେଉଁଠିକି ଏକ ଆଦିବାସୀ ବହୁଳ ଅଞ୍ଚଳ, ଏଠି 74 ବର୍ଷ ପରେ କରେଣ୍ଟ ଆସିଥିଲେ ସୁଦ୍ଧା ବର୍ତ୍ତମାନ ଏଠିକାର ଲୋକ ଅନ୍ଧାରରେ ରହୁଛନ୍ତି, ପାଠ ପିଲାମାନେ ପାଠ ପଢ଼ିପାରୁନାହାନ୍ତି, ୟୁଟ୍ୟୁବ୍ ସାତ ସପନ ଦେଖିବାକୁ ପଡ଼ିବ ସରକାର ଏମାନଙ୍କ ପାଇଁ କ'ଣ କରୁଛନ୍ତି। ଶଙ୍ଖଝର ଗ୍ରାମରୁ ଶିବାଶିଷ ନନ୍ଦ, ଅର୍ଗସ୍ ନ୍ୟୁଜ୍।